ଜୟ ଜଗନ୍ନାଥ ଶୁଭ ସକାଳ। କେତେ ଦିନ ପରେ ବାରିକୁ ଆଜି ଆଇଛୁ। ପୁଣି କୋବି କଟା ହବ, ମା ନବାକୁ ଆଇଛି। ଦେଖନ୍ତୁ କେଡି କେଡି କୋବି, ମା କଣ ଖାଇଯିବ ବୋଲି ମା ନବାକୁ ଆଇଛି। ହେଇ ମା କାଟିଲାଣି, ଦେଖେন ଟିକେ ମା। वाह ଏଇଟା ବଢିଆ ହେଇଛି କୋବିଟା। ଅମୃତଭଣ୍ଡା ଗଛ, ଗେଣ୍ଡୁ ଗଛ, କେତେ ଗେଣ୍ଡୁ ଫୁଲ ଗଛ, ଦେଖନ୍ତୁ ପଣସ ଗଛ। ହେଇ କଢା ପଣସ ଉଠିବ, ଦେଖନ୍ତୁ କେଡ଼ିକି। ଓ କେତେ କ୍ୟୁଟ୍ କ୍ୟୁଟ୍ ପଣସ। ହେଇ ପିଜୁଳି ଗଛ ଦେଖନ୍ତୁ, ଗୋଟେ ବି ପିଜୁଳି ନାହିଁ। କେଡ଼େ କେଡ଼େ ଗେଣ୍ଡୁ ଦେଖନ୍ତୁ, ଫୁଲ ଫୁଟିଛି ଦେଖନ୍ତୁ। ତୁ ଓଉ ଗଛରେ ଓଉ ଓଳିଛି ଓଳିଛି, ତଳେ ପଡିକି ପଚି ଗଲାଣି। ଏଇଟା ଆମ ସୁନ୍ଦର ବାରିର ଗଛ। ଏତିକି ହୋଇଛି ଆମ ବାରି। ହେଇ ହେଇ ଆମର କେତେ ସୁନ୍ଦର ଗଛ। ଦେଖନ୍ତୁ ଆମ୍ବ ଗଛ ଶୁଖିକି ପାମ୍ପେରା ହେଇଗଲା। କେଡ଼େ କୋବି, ଗୋଟେ କୋବି ବିଲ ଦେଖନ୍ତୁ, ଖାଲି କୋବି ହିଁ କୋବି। ସେପଟେ ଏଇଠୁ କରିକି ସେ ପର୍ଯ୍ୟନ୍ତ ଦେଖନ୍ତୁ ବୋଇତାଳୁ ଗଛ, ଏଗୁଡି ଫୁଲ ଫୁଟିଛି। ହେଇ ଦେଖନ୍ତୁ ବାଇଗଣ ଗଛ ଏତିକି, କଲରା ଗଛ ଦେଖନ୍ତୁ ଏତିକି। ହେଇ ଦେଖନ୍ତୁ ବନ୍ଧାକୋବି ଲାଗିଛି, ଦେଖନ୍ତୁ ବନ୍ଧାକୋବି।